Really, actually you are the like inspiration for many people who are ମାନେ rural area ରେ ରହୁଛନ୍ତି ଆଉ they have the dream, ଆଉ ସେମାନେ ଯଦି ବିଲିଭ କରିବେ, ଡେଫିନେଟଲି ମାନେ କରିପାରିବେ। ଇଟ୍ is not ଏ ମାନେ that much ଆମର ଇଏ ନାହିଁ। ଆଉ ଗୋଟେ କଥା ହଉଛି ଯେ ସିଭିଲ ସର୍ଭିସ ପାଇଁ ଆମର ବହୁତ ପିଲା କହନ୍ତି ନା, ଗୋଟେ ହାଇ ଫାଇ ଇନଷ୍ଟିଚ୍ୟୁଟ ରୁ ପଢିଥିବା ଦରକାର, ଗୋଟେ ହାଇଲି ଗୋଟେ ଟ୍ୟାଲେଣ୍ଟେଡ ପର୍ସନ ହେଇଥିବା ଦରକାର କିମ୍ବା ଆମର ବହୁତ କିଛି ଜାଣିଥିବା ଦରକାର। That does not matter. କିନ୍ତୁ ତମେ କେତେ କନଷ୍ଟାଣ୍ଟଲି ପଢୁଛ, କେତେ ନିଜ ଉପରେ ଭରସା ରଖିଛ, ଏଇଟା ଗୋଟେ ହଉଛି ଯେ ତମର ପେସେନ୍ସ ଚେକ୍ କରାହଉଛି ଏଥିରେ। ତମର ଟ୍ୟାଲେଣ୍ଟ, ତମର ମେ ବି ତମର ସମସ୍ତ ରିସର୍ଚ୍ଚ ଲାଇନରେ ଦରକାର, କିନ୍ତୁ ଏଥିରେ କେତେ ଥର ପଢୁଛ, କଣ ପଢୁଛ, ତାକୁ ରିପ୍ରେଜେଣ୍ଟ କେମିତି କରୁଛ, that is ହଉଛି ମ୍ୟାଟର କରୁଛି। ମୁଁ ଏକ୍ଜାମ୍ପଲ ଦେବି ରଶ୍ମି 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 ରେଖା, ଯିଏକି ମେ ବି ଟୁ ଥ୍ରୀ ଟାଇମ୍ସ ଗୋଟେ ପୁରା ରୁରାଲ ଏରିଆରେ ବିଲଙ୍ଗ କରନ୍ତି, ମାନେ ଯୋଉଠିକି ମାନେ ଗୋଟେ ସ୍ୱପ୍ନ ଯୋଉଠିକି ପାଠ ପଢିକି ଆସିବା ଗ୍ରାଜୁଏସନ, ତ ସେଇଠି ଟୁ ଥ୍ରୀ ଟାଇମ୍ସ ଯେତେବେଳେ ତମେ ମାନେ ଯେତେବେଳେ ଫାଇନାଲ କ୍ଲିୟର କରିପାରୁନ, ସେତେବେଳେ ତମର ନିଜ ଉପରୁ ଭରସା ଉଠିଯାଏ ବହୁତ ପିଲାଙ୍କର, ନା ଏ ହବନି ସିଭିଲ ସର୍ଭିସ, ଛାଡିବ। କିନ୍ତୁ ଷ୍ଟିଲ୍ ଯଦି ତମେ ଭାବିବ ଯେ ନୋ, I M steel ଫିଲ୍ଡରେ ରହିବି ଆଉ ନିହାତି ଟ୍ରାଏ କରିବି, ତ ଏଇଟା ଗୋଟେ କ୍ଲାସିକ ଏକ୍ଜାମ୍ପଲ ଆଉ ମୁଁ କହିବି ଲାଇଫ ଏକ୍ଜାମ୍ପଲ ଫର ରଶ୍ମି। ସୋ ରଶ୍ମି ସେଇଟା ପ୍ରୁଭ୍ କରିକି ଦେଖିଛନ୍ତି କି ଆମର ଯେ ଗୋଟେ ନିହାତି ଗୋଟେ ମାନେ ଗୋଟେ 90% ମୁଁ ହେଇଥିବି, ଗୋଟେ ହାଇଫାଇ ଆଇଆଇଟି ରୁ ପଢିଥିବି କି ସେଇଭଳିଆ ନାହିଁ। ଗୋଟେ ଜେନେରାଲ ଆଭରେଜ ପିଲା ସିଭିଲ ସର୍ଭିସ ର ରୁରାଲ ଏରିଆରେ, ତମେ ଡଜ not matter ତମେ କୋଉ ଏରିଆରୁ ବିଲଙ୍ଗ କରୁଛ, ରୁରାଲ ଏରିଆରୁ ବିଲଙ୍ଗ କରୁଛ କି ଅର୍ବାନ ଏରିଆରୁ ବିଲଙ୍ଗ କରୁଛ କି କଣ ଅଛି, ଗୋଟେ ଯଦି ଷ୍ଟ୍ରଙ୍ଗ ତମର ଡିଟରମିନେସନ ରହିବ, ତାହେଲେ ତମେ ନିହାତି କରିପାରିବ। ଓକେ, ସୋ ସେଇଟା ଆମର ମାନେ ମୁଁ ଡେଫିନେଟଲି ଆସ୍କ କି ରଶ୍ମି ରେଖା ଜଏନ୍ କରିଛନ୍ତି କି ନାହିଁ, ମୁଁ ଚେକ୍ କରେ। Okay, so Rashmi, are you there? ଆଜ୍ଞା sir. Sir. Good good evening, evening Rashmi. Sir. Okay, and really congratulations you. ମାନେ ସମସ୍ତଙ୍କୁ ମାନେ ମୁଁ କହିବି ଯେ it is a inspiration for many. ଏବେ ବି ଆମର ଆମେ ଯୋଉ କହୁଥିଲେ ଯେ ତମର ଏରିଆରେ ବି ଜଣେ କହୁଥିଲେ କି now she's ମାନେ create a example and history for our area. ଯୋଉ ଏରିଆରେ ତମେ ବିଲକୁଲ କେହି ପାଠ ପଢିବାକୁ ଭାବନ୍ତିନି କି ଗ୍ରାଜୁଏସନ, ସେ ଏରିଆରେ ତମେ ସବୁ କିଛି ସାକ୍ରିଫାଇସ କରିକି ଟୁ ଟାଇମ୍ସ ତମେ ଅଲରେଡି ମାନେ ପେସେନ୍ସ ର ସହ ଫାଇନାଲ କ୍ଲିୟର ନ କରିକି ବି ଯୋଉ ପ୍ରେସର ର ସହ ତମେ ଫାଇନାଲି ରାଙ୍କ 3, ତ ଏଇଟା ଗୋଟେ ହଉଛି ଇଟସେଲ୍ଫ ହଉଛି ଗୋଟେ ମାନେ କଣ ଗୋଟେ ମାନେ inspiration to many. So please tell me ତମର ଯୋଉ ଷ୍ଟୋରି, ଯେ ତମର ଯୋଉ ବ୍ୟାକଗ୍ରାଉଣ୍ଡ ରୁ ଆସିଛ, so let everyone know this କି ଏ ବ୍ୟାକଗ୍ରାଉଣ୍ଡ ପଛରେ କେତେ ଷ୍ଟ୍ରଗଲ ଅଛି, ଏ ବ୍ୟାକଗ୍ରାଉଣ୍ଡ ପଛରେ ଯୋଉ ସକ୍ସେସ ପଛରେ କେତେ ପେନ୍ ଅଛି। ତ ସେଇଟା you just tell to everybody, so everyone want to listen from you ଯେ କଣ ଆକ୍ଚୁଆଲି ତମର ଏଇ ଯୋଉ ଜର୍ଣ୍ଣି ପଛରେ କଣ କଣ ତମର ବ୍ୟାକଗ୍ରାଉଣ୍ଡ ଅଛି। ସାର୍, ନିଶ୍ଚିତ ଭାବେ ସାର୍, ଏଇଟା ମୋ ପାଇଁ ବହୁତ ବଡ ଷ୍ଟ୍ରଗଲ ଥିଲା। ମାନେ ଆଚିଭମେଣ୍ଟ ବି ମୋ ପାଇଁ ସାର୍ ମାନେ ବହୁତ ହିଁ ମତେ ସରପ୍ରାଇଜ ଦେଇଥିଲା। ମାନେ ମୁଁ ଭାବିଥିଲି ହଁ, ରାଙ୍କରେ ଆସିବି ବୋଲି, କିନ୍ତୁ ମୁଁ ଭାବିନଥିଲି କି ରାଙ୍କ 3ରେ ସାର୍ ଆସିବି ବୋଲି। ତ ତାପରେ ମୁଁ ରିଏଲାଇଜ କଲି କି ନା, ବୋଧହୁଏ ଭଗବାନ ଚାହିଁଲେ ଯେ ଆକ୍ଚୁଆଲି ମୁଁ କେତେ କଷ୍ଟ କରିକି ଆସିଛି, କେତେ ଷ୍ଟ୍ରଗଲ କରିକି ଆସିଛି, ମାନେ ପ୍ରକୃତରେ ଯଦି ମୋ କଥା ମାନେ ଜାଣିବେ, ମୁଁ ହାଇଲାଇଟ ହେଇପାରିବି, ତାହେଲେ ମୋଠୁ ସେମାନେ ମାନେ ଯୋଉମାନେ ଆସ୍ପିରାଣ୍ଟ, ଯୋଉମାନେ କ୍ୟାଣ୍ଡିଡେଟ, ମାନେ ପ୍ରକୃତରେ ସେମାନେ ମୋଠୁ ହିଁ ଇନ୍ସପାୟାର ହେଇପାରିବେ। ସେଥିପାଇଁ ବୋଧହୁଏ ଭଗବାନ ମାନେ ମତେ ହିଁ ମାନେ ଭଲ ପୋଜିସନକୁ ଆଣିଲେ, ହାଇଲାଇଟ କଲେ। ମୁଁ ସେଇ ଜିନିଷ ମୁଁ ଏବେ ରିଏଲାଇଜ କରୁଛି। ଆକ୍ଚୁଆଲି ମୋର ଷ୍ଟ୍ରଗଲ ସାର୍ ମାନେ କହିବାକୁ ଗଲେ ବହୁତ ହିଁ ଥିଲା ସାର୍। ମାନେ ମୁଁ ତ ଯେହେତୁ ଗୋଟେ ସିଡ୍ୟୁଲ କାଷ୍ଟକୁ ବିଲଙ୍ଗ କରେ, ଆମର ମେଣ୍ଟାଲିଟି ସାର୍ କଣ କି ମାନେ ସେମାନେ ଜଷ୍ଟ ଗ୍ରାଜୁଏସନ ସରିଲା ମାନେ ସେ ମ୍ୟାରେଜ କରିବା ପାଇଁ ସେମାନେ ଚାହାନ୍ତି। ମାନେ ଝିଅ ଯେତେ ଜଲ୍ଦି ମ୍ୟାରେଜ କରିଦେବେ ତ ବାପା ମାଙ୍କର ଗୋଟେ ବୋଝ କମିଗଲା ବୋଲି ସେମାନେ ଭାବନ୍ତି ଆମ ଜେନେରାଲି ରୁରାଲ ଏରିଆରେ। ଆଉ ସେଥିପାଇଁ 2007 sir, 14 ଯେତେବେଳେ ମୋର ଗ୍ରାଜୁଏସନ ସରିଲା, ମାନେ ଲାଷ୍ଟ ଇୟରରେ ଏତେ ପ୍ରପୋଜାଲ ଆସିଥିଲା ମତେ ମାନେ ମ୍ୟାରେଜ ପାଇଁ ସାର୍, ମାନେ ପ୍ରତି ମୁହୂର୍ତ୍ତରେ। ମାନେ ଲାଷ୍ଟ ଇୟର ଏକ୍ଜାମ ବି ସାର୍ ମୁଁ ଠିକ ସେ ଦେଇପାରିନଥିଲି, ମାନେ ଗ୍ରାଜୁଏସନର। ତ ସେତେବେଳେ ସାର୍ ମୁଁ ଘରେ କହିଥିଲି କି ମୋ ପାଇଁ ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ ମତେ ଯୋଉ ପଇସା ତୁମେ ବାହାଘର କରିବା ପାଇଁ ରଖିଛ, ମତେ ସେଇ ପଇସା ଦିଅ। ମୁଁ ପଢିବି ଆଉ ମୁଁ ବାହାଘର ପାଇଁ ମୁଁ ତୁମକୁ ପଇସା ମାଗିବିନି ସାର୍। ଯୋଉଟା ମାନେ ମୋ ରିଅଲ ଷ୍ଟୋରି ସାର୍ କହୁଛି। ଆଉ ସେଥିପାଇଁ ମାନେ ମୁଁ ଘରେ ବି ମାନେ ସେ ଚ୍ୟାଲେଞ୍ଜିଂ ଟାଇପ ର ଜିନିଷ ବି ମାନେ ମୁଁ କହିକି ଆସିଥିଲି କି ଯେ ଆଉ ମତେ ସେତିକି ଭରସା କରିକି ଦିଅ, ମୁଁ ନିଶ୍ଚିତ ଭାବେ ସେଇ ଜିନିଷକୁ ତମକୁ ରିଟର୍ନ ଦେବି, ମାନେ ଡବଲ, ଟ୍ରିପଲ, ଟ୍ରିପୁଲ କେତେ ଦେବି ମୁଁ ସେଇଟା ମୁଁ ନିଶ୍ଚିତ ଭାବେ ମାନେ ମୁଁ ଆସିଓର କରୁଛି ଯେ ମୁଁ ନିଶ୍ଚିତ ଭାବେ ତାର ରିଟର୍ଣ୍ଣସ ଦେବି ବୋଲି। ତାପରେ ସାର୍, ତାପରେ ତ ମୁଁ ପଳେଇ ଆସିଲି ଭୁବନେଶ୍ୱର। କିନ୍ତୁ କୋଉ କୋଚିଂ ସେଣ୍ଟର, କଣ, କାହାଠୁ ଗାଇଡାନ୍ସ ନେବି, ମାନେ ମୋର ଏ ସବୁ କିଛି ବି ଧାରଣା ନଥିଲା। ମାନେ ସାର୍, ମୋର ଲେବୁଲ ମୁଁ କହିବାକୁ ଗଲେ ମୁଁ ମାଇନସ୍ ଲେବୁଲରୁ ମୁଁ ଷ୍ଟାର୍ଟ କରିଛି ପ୍ରିପାରେସନ। ଆଉ ଯାହା ବି ହଉ, ଯୋଉ ବି କୋଚିଂ ସେଣ୍ଟରରେ ମୁଁ ଜଏନ୍ କଲି, ତ ସେଠି ତ ସାର୍ ମାନେ ଆସିକି ପଢେଇ ଦିଅନ୍ତି। ମୁଁ ସେ ଯୋଉ କୋର୍ସ ବି ଷ୍ଟାର୍ଟ ହେଇଥିଲାଣି ଅଧା, ମାନେ 2 ମାସ କମ୍ପ୍ଲିଟ ହେଇଯାଇଥିଲା ଅଲରେଡି, ଆଉ ମୁଁ ଅଧା ଜଏନ୍ କରିଥିଲି। ତ ମୁଁ ସେମିତି କୌଣସି ସାର୍ କି ଯୋଉ ଜିଏସ୍ ପାଇଁ ହଉ କି ଫାଷ୍ଟ ଫାଷ୍ଟ ଟାଇମ ପାଇଁ ଅପସନାଲ ପାଇଁ ହଉ, ମାନେ ସେମିତି କେହି ମାନେ ପର୍ସନାଲି ଆଟାଚମେଣ୍ଟ କି କିଏ ଗୋଟେ ପର୍ଟିକୁଲାର ଡିରେକ୍ସନ ଦବ, ଏଇଟା ଆଗେ ପଢ କି ସେଇଟା ଆଗେ ପଢ, ସେଇ ଜିନିଷ ମୋ ପାଖରେ ନଥିଲା। ତ ମୋ ରୁମମେଟ୍ ଯୋଉମାନେ ଥିଲେ, ସେମାନେ ମତେ କହିଲେ, ତୁ ଏବେ କଣ ଏନସିଆରଟି କଣ ପଢିବୁ? ତୁ ଡାଇରେକ୍ଟ ବହି ଆଣିକି ପଢ, ମାନେ ଯୋଉଟା ଟୁ the point ବହି, ଯୋଉ ଲକ୍ଷ୍ମୀକାନ୍ତ ହେଲା କି ସ୍ପେକ୍ଟ୍ରମ ହେଲା। ତ ସେତେବେଳେ ସାର୍, ମୋ ପାଇଁ ରିଅଲ କଥା କହିବି, ମାନେ ଏମିତି କି ମାନେ ଯୋଉ ବିଦ୍ରୋହ, ସିପାହୀ ବିଦ୍ରୋହର ଇଂଲିଶ ୱାର୍ଡ ବି ସାର୍ ମୁଁ ଜାଣିନଥିଲି। ମାନେ ସିପାହୀ ମ୍ୟୁଟିନି, ମ୍ୟୁଟିନି ୱାର୍ଡ ବି ସାର୍ ମୁଁ ଜାଣିନଥିଲି ଯେ ୟାକୁ ମ୍ୟୁଟିନି କୁହାଯାଏ ବୋଲି। ତ ସେଇ ସମୟରେ ସାର୍, ମୋ ପାଇଁ ସେ ବହି ବି ଦେଖିଲା ବେଳକୁ ମାନେ ମତେ ଏତେ, ମୁଁ କହିଲି କଣ ଏଇ ବହି, ମୁଁ ଏତିକି ମୋଟା ବହି ମୁଁ ପଢି ପାରିବି? ମତେ ୱାର୍ଡ ବୁଝି ଆସୁନି, ମୁଁ କଣ ପଢି ପାରିବି? ତାପରେ ଏମିତି ହେଇକି ସାର୍, ମୋର ମାନେ one year and half year ପୁରା କମ୍ପ୍ଲିଟ ହେଇଗଲା। ମୁଁ କହିଲି କଣ ପଢିବି, କୋଉଠୁ ପଢିବି, କେମିତି ପଢିବି? ଯିଏ ଯାହା ସାର୍ କହିଲେ, ମୁଁ ତାଙ୍କ କଥାରେ ମାନେ ହଁ ହଁ, ମୁଁ ଏଇଟା ପଢିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ଏମିତି ହେଇକି ସାର୍ 2 ବର୍ଷ ମୋର ସେଥିରେ ମୋର ପୁରା ମୁଁ ମାନେ ଲସ୍ କରିଦେଲି। ତାପରେ ସାର୍, ତାପରେ ମୁଁ ଗାଇଡାନ୍ସ ପାଇଲି କି ନା, ଏନସିଆରଟି ପଢିଲେ ଆଗେ ଟିକେ ବେସିକ ଫଣ୍ଡା ସବୁ ମାନେ ପାଇଗଲା ପରେ, ନିଜେ ସେଇ ଜିନିଷକୁ ମାନେ ବୁଝି ସାରିଲା ପରେ, କନସେପ୍ଟ କ୍ଲିୟର ହେଲା ପରେ ନିଜେ ସବୁ ଜିନିଷ ଜାଣିପାରିବ। ତାପରେ ମୁଁ ସାର୍ ଏନସିଆରଟି ପଢିବା ଷ୍ଟାର୍ଟ କଲି। ଆଣ୍ଡ ସାରିଲା ପରେ 2017ରେ ସାର୍ ଦେଇଥିଲି ପ୍ରିଲିମ୍, ମୋର ହେଇନଥିଲା। ଆଉ 18ରେ ସାର୍ ସେମିତି ଯଦି ବି ମୁଁ ମାନେ ପଢିଥିଲି, ସାଇକୋଲୋଜି ପେପର ସାର୍ ମୋର ବହୁତ ହିଁ ଖରାପ ଥିଲା। ମାନେ ମୁଁ କିଛି କନସେପ୍ଟ ସାର୍ ବୁଝିନଥିଲି। ଆଉ ସେ ଯୋଉ କୋଚିଂ ସେଣ୍ଟର ବି ନେଇଥିଲି, ଅଧାରୁ ମାନେ ମତେ ବନ୍ଦ କରିବା ପାଇଁ ପଡିଥିଲା। ଆଉ ଠିକ ସେ ମୁଁ ପଢି ବି ନଥିଲି। ତ ଲାଷ୍ଟ ଲାଷ୍ଟ ଇୟର ସାର୍ ବହୁତ ହିଁ ଖରାପ ଥିଲା। ତାପରେ ଯାହା ବି ହଉ, ସେଇ ଭିତରେ ଯୋଉ ମୁଁ ପ୍ରିଲିମ୍ ଏକ୍ଜାମ ଦେଇ ସାରିଥାଏ 2019ର, ଆଉ ଫେସବୁକରେ ମୁଁ ଆପଣଙ୍କର ଦେଖିଲି କଳିଙ୍ଗ ଆଇଏଏସ୍ ର, ମାନେ ଆପଣ କ୍ୱେଶ୍ଚନ ଛାଡିଥାନ୍ତି ପ୍ରିଲିମ୍ ପରୀକ୍ଷାର 2019ର। ମୁଁ କହିଲି ଯୋଉ କ୍ୱେଶ୍ଚନ ଆମର ଆସିଥିଲା 2019ର ମେନ୍, ସରି, ଓପିଏସସି ଯୋଉ ପ୍ରିଲିମ୍ ଏକ୍ଜାମରେ, କିନ୍ତୁ କ୍ୱେଶ୍ଚନ ପୁରା ପାଖାପାଖି ବହୁତ ହିଁ ସିମିଲାରିଟି ରହୁଛି, ମାନେ କନସେପ୍ଟ ଗୁଡା ଏତେ ସୁନ୍ଦର। ମାନେ ମୁଁ ତାପରେ ମୁଁ ସେଇଠୁ ସବୁ ମାନେ ଭିଜିଟ କଲି ଆପଣଙ୍କ ୱେବସାଇଟ। ତାପରେ ଦେଖିଲି, ମୁଁ କହିଲି କ୍ୱେଶ୍ଚନ ଏତେ ସୁନ୍ଦର କ୍ୱେଶ୍ଚନ, କନସେପଚୁଆଲ କ୍ୱେଶ୍ଚନ, ମାନେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ତ ଷ୍ଟାଣ୍ଡାର୍ଡ ବହୁତ ଭଲ ବଢିଆ, ଆଉ ମାନେ ଓପିଏସସି ରିଲେଟେଡ ଆପଣ ମାନେ ଏତେ ସୁନ୍ଦର ଭାବରେ ଦେଇଛନ୍ତି। ତାପରେ ମୁଁ ଦେଖି ସାରିଲା ପରେ ସେତେବେଳକୁ ଜଷ୍ଟ ମାର୍ଚ୍ଚ 15ରେ ଆମର ଥିଲା 19ର ପ୍ରିଲିମ୍ ଏକ୍ଜାମ। ତାପରେ ମୁଁ ପଳେଇଥିଲି ଘରକୁ କେଉଁଝରରେ, ମୁଁ ବୁକ୍ କିଛି ନେଇନଥିଲି ସାର୍। ତାପରେ କଣ ହେଲା କି ଲକଡାଉନ ହେଇଯାଇଥିଲା ଯୋଉ କୋଭିଡ-19 ପାଇଁ। ତାପରେ ମୁଁ ସେଇଠୁ ନମ୍ବର ବାହାର କଲି। ମୁଁ କହିଲି ଏବେ ତ ଆଉ ଯାଇପାରିବିନି, ସବୁ ମାନେ ଟ୍ରାନ୍ସପୋର୍ଟେସନ ସବୁ ବନ୍ଦ ହେଇଯାଇଥିଲା ସେତେବେଳକୁ। ତ ମୁଁ ଅନଲାଇନରେ ମୁଁ ସାର୍ଙ୍କୁ ଦେଖିବା କହିବି, କିଛି ଯଦି ମତେ ହେଲ୍ପ କରିପାରିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଫୋନ କଲି। ଆଉ ଯେହେତୁ ଯେତେବେଳେ ମୁଁ ଆପଣଙ୍କୁ ଫୋନ କଲି, ଆପଣଙ୍କ ସେ ଯୋଉ କଥା, ମାନେ କଣ ସେ କଥାରେ ମ୍ୟାଜିକ, ମାନେ ସେ ଯୋଉ କଥାରେ ମାନେ ଯେତିକି ଆପଣ ଆସିଓର କରିକି ଗଲେ, ମୁଁ ଅଛି, କିଛି ନାହିଁ, ସବୁ ଜିନିଷ ହେଇପାରିବ, ମାନେ ସେତେବେଳେ ମତେ ଲାଗିଲା କି ମାନେ ଯୋଉ ମୁଁ ଭାବିଥିଲି କଣ 2018ରେ କରିପାରିଲିନି, ବାପା ବୋଉ ବି ସେତେବେଳେ ଅପସେଟ୍ ହେଇଥିଲେ, ଘର ଲୋକ ବି ଅପସେଟ୍ ହେଇଥିଲେ। ତାପରେ ସାର୍, ତା ପୂର୍ବରୁ ମୁଁ ଏସ୍ଏସ୍ ଜବ୍ ବି ପାଇଥିଲି ଆଉ ଜୁଡିସିଆଲରେ ସାର୍ ହଉଛି ଜୁନିୟର ଆସିଷ୍ଟାଣ୍ଟ ବି ପାଇଥିଲି କେଉଁଝର କୋର୍ଟରେ। ତ ମୁଁ ଦିଟା ସାର୍ ସେ ଜଏନ୍ ମାନେ କରିନଥିଲି। ତ ସେଇଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୋ ରିଲେଟିଭ ବି ମତେ କହୁଥିଲେ କଣ ସେ ଗର୍ବ ଆଉ ଗୋଟେ ମାନେ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ବି ଛାଡି ଦଉଛି, ମାନେ କଣ ସେ ଚାକିରି କରିବ କି ଏମିତି, ମାନେ ଏଇ ଟାଇପର ସେମାନେ ମତେ ମାନେ କହିଥିଲେ ସେଇ ଜିନିଷ, କିନ୍ତୁ ମୁଁ କାହାକୁ ଶୁଣିନଥିଲି। ଆଉ ମୋ ବୋଉ ବି, ମାନେ ଲୋକ ଯେତେବେଳେ କୁହନ୍ତି ମାନେ କଣ ସିଏ ପଢୁଛି, ସିଏ ମ୍ୟାରେଜ କରିବନି, ଚାକିରି କଲାନି, କଣ ତାର ଅଲରେଡି କଣ ମତି ଭ୍ରଷ୍ଟ ହେଇଯାଇଛି, ମାନେ ଏଇ ଟାଇପର କଥା କୁହନ୍ତି। ତ ମୁଁ ସେଇଗୁଡାକ ଶୁଣେ, କିନ୍ତୁ ମୁଁ ସେଇ ଜିନିଷକୁ ମାଇଣ୍ଡ କି ନିଏନି। ସତ କଥା ହେଲା, ମୁଁ ସାର୍ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୋ ନିଜ ଉପରେ ବିଶ୍ୱାସ କରେ, ଭଗବାନଙ୍କୁ ମୁଁ ବିଶ୍ୱାସ କରେ। ତ ମୁଁ ସେଇ ଜିନିଷ, ମୁଁ ଭଗବାନଙ୍କୁ ସବୁ ଜିନିଷ କୁହେ। ଆଉ ମୁଁ ନିଶ୍ଚିତ ଭାବେ ସାର୍, ମୁଁ ଟିକେ ଇମୋସନାଲ ହେଇଯାଉଛି କହିଲା ବେଳେ, ଯେହେତୁ ମୋ ମାନେ ମୋଠି ସେ ଜିନିଷଟା ସାର୍ ଘଟିଛି। ଯେତେବେଳେ ମନେ ପକାଏ, ମତେ ବି ମାନେ ଆଖିରୁ ପାଣି ପାଣି ଆସିଯାଏ ଯେ ମୁଁ ସେତିକି କଥା ଶୁଣିଛି। ଆଉ ତା ସହିତ ବି ସାର୍ ଆଗକୁ ମାନେ ମୁଁ ମାନେ ସେ ଜିନିଷ ଚେଷ୍ଟା ଜାରି ରଖିଲି ବୋଲି ମୁଁ ଆଜି ଏଇ ପୋଜିସନରେ ପହଞ୍ଚି ପାରିଛି। ତାପରେ ସାର୍, ଯୋଉ ଆପଣଙ୍କ ସଂସ୍ପର୍ଶରେ ଆସିଲି, ଆପଣ ମାନେ ଏତେ ସୁନ୍ଦର ଭାବରେ ମତେ ଜିଏସ୍, ବିଶେଷ କରି ସାର୍ ଜିଏସ୍ କଥା କହୁଛି, ମୁଁ ତ ଅପସନାଲ ସାଇକୋଲୋଜି ନେଇଥିଲି। ତ ସେତେବେଳକୁ ସାଇକୋଲୋଜି ସାର୍ଙ୍କ ସହିତ ବି କଣ୍ଟାକ୍ଟ ଥିଲା, କିନ୍ତୁ ସାର୍ ଭଲ, କିନ୍ତୁ ସାର୍ ଅଫଲାଇନ କ୍ଲାସ ଯେହେତୁ ବନ୍ଦ ହେଇଗଲା, ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ ଆସିପାରିଲିନି। ଆଉ ସିଏ ବି ଅନଲାଇନ ସହିତ ଏତେ ଆକ୍ୱେଣ୍ଟେଡ ହେଇପାରିଲେନି। ସେଥିପାଇଁ ମୁଁ ନିଜେ ବହି ଆଣିକି ସାଇକୋଲୋଜିର ପ୍ରତିଟି କନସେପ୍ଟ ବୁଝିବା ପାଇଁ ଚେଷ୍ଟା କଲି। ଆଉ ଯୋଉଥିକି ମତେ ମାନେ ବହୁତ ସମୟ ଲାଗିଲା ମାନେ ସାଇକୋଲୋଜିଟାକୁ ପଢିବା ପାଇଁ। ଆଉ ମୁଁ ସେଇ ସମୟରେ ଜିଏସ୍ ଟା ପାଇଁ ମୁଁ ସମୟ ଦେଇପାରୁନଥିଲି। ଆଉ ଯେହେତୁ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟରେ ରହିଲି, ଆପଣ ଯୋଉ କ୍ଲାସ କରନ୍ତି, ମଝିରେ ମଝିରେ ଆପଣ ଯୋଉ କଥା କୁହନ୍ତି, ମାନେ ଯୋଉ ଯେତିକି ବି ଆପଣ ଇନ୍ସପାୟାର କରନ୍ତି, ମାନେ ମତେ ଏତେ ଏନର୍ଜି ମିଳେ, ମାନେ ଏତେ ସେଥିରେ ମ୍ୟାଜିକ ଥାଏ, ମାନେ ମୁଁ ପୁରା ଆହୁରି ମୋର ମାନେ ମୋଟିଭେସନ ଆହୁରି ବଢିଯାଏ, ମାନେ ଆହୁରି ମୁଁ ଏନର୍ଜେଟିକ ହୁଏ, ଆହୁରି ମୁଁ ଆଗକୁ ଯିବା ପାଇଁ ମାନେ ମତେ ମୋ ଦେହରେ ଏନର୍ଜି ପଳେଇ ଆସେ ସେଇ ଜିନିଷ। ତ ତାପରେ ମୁଁ ଆପଣ ହିଁ ମତେ ସାହାଯ୍ୟ କରିଛନ୍ତି ଯୋଉ ଜିଏସ୍ ରେ ଯେତେ ସୋର୍ସ, ମାନେ କୋଉଠି କଣ କେତେ ବର୍ଷ କ୍ୱେଶ୍ଚନ, ଯୋଉ ଯେତିକି ଆପଣ ମେଟେରିଆଲ ସବୁ ଏକାଠି କରିକି ଗୋଟେ ଗ୍ୟାଦର ୱେରେ, ମାନେ ପର୍ଟିକୁଲାରଲି ଏଇଟା ସେଇଟା, ମାନେ ଟୁ the ମାନେ କଣ ଆମେ ଗତ ବର୍ଷ ଥିଲା, ମାନେ ପରଫେକ୍ଟ ଗୋଟେ ଷ୍ଟ୍ରାଟେଜି କରିକି ତାକୁ କେମିତି ଆପଣ ଯୋଉ ସବୁ ନୋଟ୍ସ ଯୋଗେଇ ଦେଲେ, ସେଥିରେ ସାର୍ ମୁଁ ମାନେ ମୋର ଟାଇମ ମୁଁ ପାଇଲି କି ମୁଁ ଅପସନାଲ ପଢିବା ପାଇଁ। ମାନେ ମୁଁ ଯୋଉ ଜିଏସ୍ ପାଇଁ ଯେତିକି ସମୟ ଦେବା କଥା, ମୁଁ ଆଉ ଆପଣଙ୍କ ଭରସାରେ ମୁଁ ଜିଏସ୍ ଟୋଟାଲି କିଛି ପଢିନଥିଲି। ମାନେ ହଁ, ଦୀପକ ସାର୍ ଅଛନ୍ତି, ସାର୍ଙ୍କ କ୍ଲାସରେ ମୁଁ ବସୁଛି, ମୁଁ ସେତିକି ହିଁ କେବଳ କାଫି, ଆଉ ସେତିକିରେ ହିଁ ମୁଁ କରିବି। ତାପରେ ଯାହା ବି ହଉ, ଯେତେବେଳେ ଏକ୍ଜାମ ବି ଆସିଲା, ମାନେ ମେନ୍ ଏକ୍ଜାମ ପୂର୍ବରୁ ବି ଅନଲାଇନ ଆସିଥିଲି, ତ ସେତେବେଳେ ମୁଁ ଯେତେବେଳେ ଦେଖିଲି ନା ଅପସନାଲ ତ ମୁଁ ପଢି ପଢି ଏତେ ସମୟ ବର୍ବାଦ କରିଦେଲି, ଆଉ ଏବେ ମୁଁ ଜିଏସ୍ ତ ମୁଁ ତଥାପି ମୁଁ ଆପଣଙ୍କର ମୁଁ କିଛିଟା ବି ଟେଷ୍ଟ ବି ଦେଇଛି। ସବୁ ଟେଷ୍ଟ ଦେଇପାରିନି, କିନ୍ତୁ ଯେତେଟା ବି ଟେଷ୍ଟ ଦେଇଛି, ନହେଲେ ପଢେ ଯୋଉ ପିଲାମାନେ ପୋଷ୍ଟ କରିଥାନ୍ତି। କାରଣ ରିସୋର୍ସଟା ମତେ ଗୋଟେ ମିଳିଗଲା ଗୋଟେ ଜାଗାରେ, ମାନେ ସେଇ ଜାଗାରେ ସବୁ ଜିନିଷ ଏକାଠି ହେଇକି ମିଳିଗଲା, ପଲିଟି ହଉ, ହିଷ୍ଟ୍ରି ହଉ, ସବୁ ଜିନିଷ। ତ ସେଇଟା ମତେ ବହୁତ ହିଁ ହେଲ୍ପ କଲା। ତ ମୁଁ ଭାବିଲି ନୋଟ ତ ଅଛି ମୋ ପାଖରେ, ଏକ୍ଜାମ ପୂର୍ବରୁ ମୁଁ ପଢିକି ଯିବି। ଆଉ ତାପରେ ସାର୍, ଯୋଉ ମୁଁ ଆସିଥିଲି ଅନଲାଇନ, ମୁଁ କଥା ବି କହିପାରୁନଥିଲି ସେତେବେଳେ, ପୁରା ଡରିକି, ମାନେ ମୁଁ କଣ କରିବି, ଯଦି ଏଥର ବି ମୋର ନ ହବ ତାହେଲେ ମୁଁ ଘରେ କଣ ଆନ୍ସର ଦେବି? ମାନେ ମୋ ସେଇ ଜିନିଷ ଭୟ ଯେ ମୁଁ କହିକି ଆସିଛି ସେଇ ଜିନିଷ ମୁଁ କେମିତି, ମାନେ କଣ ବୋଲି ମୁଁ ଆନ୍ସର ଦେବି, ମୁଁ କଣ କହିବି ବୋଲି। ତ ସାର୍, ତାପରେ ସେଦିନ ମୁଁ ପୁରା କାନ୍ଦ କାନ୍ଦ ଇଏରେ ଆପଣଙ୍କୁ କହିଥିଲି। ତ ଆପଣ କହିଥିଲେ ଯୋଉ କଥା, ତମେ ଡରୁଛ ମାନେ ତମର ସବୁ କ୍ଲିଅର ଅଛି। ଯିଏ ଡରୁଛି ମାନେ ସିଏ ହଉଛି ସେ ସବୁ ଜାଣିଛି ବୋଲି, ସିଏ ପଢିଛି, ସିଏ ହଉଛି ଡରେ ଯେ ମୁଁ ସବୁ ଜାଣିଛି, ସବୁ ପଢିଛି, କାଳେ ମୁଁ କଣ ନ କରିପାରିବି ବୋଲି ସେ ଡରଟା ଆସେ। ଯାହା ପାଖରେ ଥିବ ସିଏ ଡରିବ। ତ ସେତେବେଳକୁ ସେଇ ଯୋଉ ଆପଣଙ୍କର କଥା, ଆଉ କିଛି ହବନି, କିଛି ପଢିବା ବି ଦରକାର ନାହିଁ, ଆଉ ଏମିତି ଯାଅ, ସବୁ ଲେଖିକି ଆସିବ, ମାନେ ଏଇ ଯୋଉ କଥା ସାର୍ ମୁଁ ଭୁଲି ପାରିବିନି। ମାନେ ସେଦିନ ମୋ ଭଉଣୀ ବି ମୋ ପାଖରେ ଥାଇ ସିଏ ମତେ ଦେଖିକି କହିଲା, ତୁ କଣ ଏମିତି ଡରିକି ପୁରା ଇଏ ହଉଛୁ, ତତେ ତୋ ଟନ୍ ଶୁଣିଲେ ବା ହସୁଥିବେ ସବୁ, ମାନେ ତୁ ଏମିତି କଣ ହଉଛୁ? ମୁଁ କହିଲି, ମୁଁ କଣ କରିବି, ମତେ ଡର ମାନେ ଭୟ ସବୁ କିଛି ମତେ ମାନେ ଗ୍ରାସି ଯାଉଛି, ମାନେ ମୁଁ ଯଦି ନ କରିପାରିବି ମୁଁ କଣ କରିବି ଆକ୍ଚୁଆଲି। ତାପରେ ସାର୍, ଆପଣଙ୍କ ସେ ଯୋଉ କଥା, ତାପରେ ଯୋଉ ଆପଣ ଲାଷ୍ଟ ବେଳକୁ ଚିରଞ୍ଜିତ ଭାଇ ବି ସବୁ ମାନେ ଡେସ୍କ୍ରାଇବ କରିକି ସବୁ ଜିନିଷ ମାନେ ରିଭାଇଜ କଲେ ରାତିରେ 12ଟା ପର୍ଯ୍ୟନ୍ତ, ମାନେ ସବୁ ଜିନିଷ ପୁଣି ଆଉ ଥରେ ରିପିଟ କରି କରି ରିଭାଇଜ କଲେ। ମୁଁ ସାର୍ କିଛି ପଢିନି ଜିଏସ୍। ମୁଁ ଆପଣଙ୍କର କଥା ଖାଲି ଶୁଣିଛି, ସେଇ ଲାଷ୍ଟ ରିଭାଇଜ ସବୁ ଦେଖିଛି, ମୁଁ ସେତିକି ଦେଖିଛି। ଆଉ ଯେତିକି ଆପଣଙ୍କ ଟେଷ୍ଟ ଦେଇଥିଲି ସେତିକି। ତାପରେ ଯୋଉ ସାର୍ ଏସେ ପାଇଁ ସାର୍ ବହୁତ ହେଲ୍ପ କରିଛନ୍ତି। ମାନେ ମୋର ବହୁତ ମାନେ ଡର ଥିଲା କି ମୁଁ ଏସେ ସବୁ ଛୁଆବେଳେ ବି ସେମିତି କିଛି ମୁଁ ଏସେ ଜିନିଷ ମୁଁ ଲେଖେନି କି ମୋ ପାଖରେ ସେ ସମୟ ହୁଏନି। ଫାର୍ଷ୍ଟ କଥା, ବାପା ବୋଉ ଦି ଜଣ ସାରା ଜବ୍ ହୋଲ୍ଡର, ମୁଁ ଘରର ବଡ ଝିଅ, ମତେ ସବୁ କାମ କରିବା ପାଇଁ ପଡେ। ତ ଯେହେତୁ ଆମର ଗୋଟେ ପାଟ୍ରିଆର୍କି ସୋସାଇଟି, ଆମ ଫ୍ୟାମିଲିଟା ସାର୍, ମୁଁ କହୁନି ସେ ଜିନିଷ, କିନ୍ତୁ ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ସାର୍, ମାନେ ହଁ, ସେ ଘର ବଡ ଝିଅ, ସିଏ ଟିକେ କରୁ, ମାନେ ସେଇ ଜିନିଷ। ତା ସହିତ ବି ସାର୍, ବାପା ବୋଉ ବି ଯେହେତୁ ସେମାନେ ଜବ୍ ହୋଲ୍ଡର, ତାଙ୍କ ପାଖରେ ସମୟ ନଥାଏ କି ବାହାର କରିକି ଦବା ପାଇଁ। ତ ମତେ ମୁଁ ଘରକୁ ମାନେ ଘରକୁ ସାହାଯ୍ୟ କରିବା ପାଇଁ ମୋର ସେତିକି ସମୟ ମୁଁ ଯେତେବେଳେ ଦିଏ, ମୋ ନିଜ ପାଇଁ ମୁଁ ସେତିକି ବାହାର କରିପାରେନି। ଯୋଉଥିପାଇଁ କି ମୁଁ ସ୍କୁଲ ସମୟରେ ବି ମୁଁ ନିଜେ ରୋଷେଇ କରି ଖାଇକି, ଘର ଲୋକଙ୍କୁ ଦେବାରେ ସାହାଯ୍ୟ କରି, ସବୁ କରିକି ମୁଁ +3 ପର୍ଯ୍ୟନ୍ତ ପଢିଥିଲି। ତ ଏସେ ଫେସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମୁଁ ସମୟ ଦେଇପାରେନି ସାର୍। ତ ସେଥିପାଇଁ ମୋର ଡର ଥିଲା ଯେ ଏସେ ପାଇଁ। କିନ୍ତୁ ଏସେ ପାଇଁ ଆପଣ ଯେତିକି ସାହାଯ୍ୟ କରିଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ସବୁ ଜିନିଷ କୋଉଠୁ କେମିତି ସେ ରିସୋର୍ସ ଆମକୁ କିଏ ଦିଏ? ସେ ଜିନିଷ ଯୋଉ ଇନଷ୍ଟିଚ୍ୟୁଟ ଆମେ ଗଲେ ବି ସେମାନେ କହିଦେବେ ଏଇଟା ପଢ, ସେଇଟା ପଢ, ଏଇଟା କାହିଁକି ପଢୁନ, ସେ ଭୁଲଟା ଦେଖେଇଦେବେ, କିନ୍ତୁ ଭୁଲଟା କେମିତି ସୁଧାରି ହେଇପାରିବ ସେ ଜିନିଷର ସେମାନେ ବାଟ ଦେଖାନ୍ତିନି। କହିଦେବେ ତୋର ଏଇଟା ଭୁଲ, ସେଇଟା ଭୁଲ, ତୁ କରିବୁ ନା ଏମିତି କରିବୁ ନା ସେମିତି କରିବୁ ନା, କିନ୍ତୁ ଆକ୍ଚୁଆଲି କଣ ମାନେ କଣ କଲେ ସଲ୍ୟୁସନଟା ହେଇପାରିବ, ସେ ସେଇ ଜିନିଷ ମୁଁ କୋଉଠୁ ପାଇନଥିଲି। ଆପଣ ମାନେ ଏତେ ରେସ୍ପନ୍ସିବିଲିଟି ନେଇକି ସେଇ ଜିନିଷ ପ୍ରପରଲି ମାନେ ସେ ଯୋଉ ଏସେ କୁ ଦେଇଛନ୍ତି, ତ ପ୍ରତି ଫିଲ୍ଡ ମାନେ କୋଉ କୋଉ ଡିରେକ୍ସନରୁ ଏସେ ପଡୁଛି, ଏଜୁକେସନାଲ ହଉ କି ସବୁ ଆଙ୍ଗେଲରୁ ଆପଣ ଏସେ ଗ୍ୟାଦର କରିକି ଦେଲେ ତାର ଇନଫର୍ମେସନ ମତେ, ମାନେ ମୁଁ ବହୁତ ସମୟ ପାଇଲି କି ଅପସନାଲରେ ଫୋକସ କରିବା ପାଇଁ, ଯେହେତୁ ଆପଣ ଏସେ ଆଉ ଜିଏସ୍ ଟା ଭଲ ଭାବରେ ପ୍ରୋଭାଇଡ କରିପାରିଲେ। ଆଉ ସାର୍, ସେଥିରେ ହିଁ ସାର୍ ମୁଁ ମାନେ କହିବି କି ଅପସନାଲ ଭଲ ଭାବରେ ପଢିପାରିଲି। ଆଉ ମୁଁ ଭାବୁଛି ସବୁଥିରେ ମାର୍କ ଆସିଛି, ନହେଲେ କେବେ ବି ମାନେ ରାଙ୍କ 3 ଆଣିବାଟା ସହଜ ହେଇପାରିନଥାନ୍ତା। ଆଉ ମୁଁ ବହୁତ ବହୁତ ଆପଣଙ୍କ ପାଖରେ ମାନେ କୃତଜ୍ଞତା ଜଣାଉଛି। ଆଉ ସାର୍, ଆପଣଙ୍କ କଥା ଶୁଣିଲେ, ମାନେ ଆପଣଙ୍କର କଥା ଏତେ ସ୍ମୁଥ ଆଉ ଏତେ ମାନେ ପେସେନ୍ସ ସହ ଆପଣ କହନ୍ତି। ଆଉ ଆପଣଙ୍କର ଯୋଉ ସେଇ ସେଇ ଜିନିଷଟା ମାନେ ମୁଁ ଲୋକଙ୍କୁ ମାନେ ମୋ ପିଲାଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି, ଆପଣଙ୍କ ସେଇ ଯୋଉ ମାନେ କଣ ସେଇ ମନୋଭାବଟା ଅଛି ସାର୍, ସମସ୍ତଙ୍କ ପାଖରେ ସେ ଜିନିଷ ନଥାଏ। ହୁଏତ ଅନ୍ୟମାନେ ସାହାଯ୍ୟ କରନ୍ତି, କିନ୍ତୁ ତାଙ୍କର କିଛି ତା ପଛରେ ମାନେ ପ୍ରଫିଟ ମାଇଣ୍ଡେଡ ସେଇ ଟାଇପର ଚିନ୍ତାଧାରା ଥାଏ। ତ ଆପଣଙ୍କର ସେଇ ଜିନିଷ ନାହିଁ। ଗୋଟେ ମାନେ କଣ କହିବି, ମାନେ ଏତେ ଆପଣ ସଚ୍ଚୋଟ, ମାନେ ଆପଣଙ୍କ ଚିନ୍ତାଧାରା ଏତେ ସ୍ୱଚ୍ଛ। ମାନେ ମୁଁ ଫାର୍ଷ୍ଟ ଟାଇମ ଆପଣଙ୍କୁ ମାନେ ଦେଖିବା ପରେ ମୁଁ ରିଅଲାଇଜ କଲି, ମୁଁ ସବୁବେଳେ କୁହେ ବି ମୋର ରିଲେଟିଭ ହଉ କି ମୋର ଭାଇ ହଉ କି ମୋ ଭଉଣୀ ହଉ, ମାନେ ମୁଁ ଆପଣଙ୍କ ଟନ୍ ଶୁଣାଏ। ଯେତେବେଳେ ଆପଣ କହନ୍ତି, ଆପଣଙ୍କ ଟନ୍ ଶୁଣାଏ। ମୋ ଭଉଣୀ ଦେଖିକି ଆପଣଙ୍କୁ ଯେତେବେଳେ ଥରେ ଦେଖିଲା, ସିଏ କହିଲା, ମୁଁ ଭାବୁଥିଲି ସାର୍ ବୋଧହୁଏ ମାନେ 45-50 ପାଖାପାଖି ହେଇଥିବେ, ଆଉ ନହେଲେ ଏତେ କମ ଏଜ ସାର୍ କଣ କହୁଛନ୍ତି ଏଇ କଥା? ମାନେ ଜେନେରାଲି ମାନେ ଏଜ ହେଲେ ଲୋକଙ୍କର ଭଏସ ଟିକେ ବସିଯାଏ କି ବସିଯାଏ, ମିନ୍ସ ମାନେ ତାଙ୍କର କଥା ଶାନ୍ତ, ପେସେଣ୍ଟଲି ସିଏ କହନ୍ତି। ସେଇ ଟାଇପ ର ଆପଣ କହନ୍ତି, ମାନେ ପୁରା ମାଚ୍ୟୁର ୱେରେ। ତ ସେଇ ଜିନିଷ ସେ ଦେଖିକି ମତେ କହିଲା, ମୁଁ ସତରେ ମୁଁ ବି ସାର୍ଙ୍କ ପୁରା ଫିଦା ହେଇଗଲି, ମାନେ ପୁରା ଇନ୍ସପାୟାର। ମାନେ ସାର୍ଙ୍କର କଥା ଶୁଣିଲେ ମାନେ ବହୁତ ମାନେ ଏନର୍ଜି ମିଳେ, ମାନେ ବହୁତ ଇନ୍ସପାୟାର ହୁଏ ସାର୍। ଆଉ ମୁଁ ସେଥିପାଇଁ ତ ମୁଁ ସାର୍ ମାନେ ମୋର ଏଇ ଯୋଉ ହୁଏତ ମୁଁ ର୍ୟାଙ୍କରେ ଆସିଥାନ୍ତି, କିନ୍ତୁ ଯୋଉ ରାଙ୍କ 3ରେ ସାର୍ ଆସିଲି, ଆପଣଙ୍କର ମାନେ ବହୁତ ବଡ ହାତ ଅଛି, ମାନେ ଆପଣଙ୍କର କଣ୍ଟ୍ରିବ୍ୟୁସନ ସାର୍ ଅନପାରାଲାଲ ସାର୍। So, ସେଥିପାଇଁ ରଶ୍ମି, ଧନ୍ୟବାଦ। ଗୋଟେ କଥା ମୁଁ ପଚାରିବି, ଓକେ? ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲ ଯୋଉଦିନ, ଓକେ, ମୁଁ ବହୁତ ଥର ହଁ ସାର୍। କରିଛି। ସେଇଦିନ ଥିଲେ ରଶ୍ମି, ମୁଁ କହିଥିଲି ଗୋଟେ କଥା ତମକୁ, ରଶ୍ମି, this is the time for fight back. ତମେ ଦିଥର ଦେଲଣି, ତମ ହକ୍ ତମେ ଛିଣ୍ଡେଇକି ଆଣିବାକୁ ପଡିବ। ଯଦି ତମେ ଏଇ ସମୟରେ ଡରିଯିବ, ତାହେଲେ ତମେ ଜୀବନରେ ରହିଯିବ, ଓକେ? ତେଣୁ ମୁଁ କହିଲି you should be address like, ତମକୁ ଗୋଟେ ଘଣ୍ଟା ଲେକ୍ଚର ଦିଆଯାଇଥିଲା ସେଦିନ। If you remember, ସେଦିନ ତମର ଇଣ୍ଟରଭ୍ୟୁ ନିଆଯାଇ ନଥିଲା। ସେଦିନ ତମକୁ ଗୋଟେ ଘଣ୍ଟା ଲେକ୍ଚର ଦିଆଯାଇଥିଲା। ତମେ ଥିଲ, ସୟନ୍ତିକା ଥିଲେ ଆଉ ଜଣେ ରବୀନ୍ଦ୍ର ଥିଲେ। ଗୋଟେ ଘଣ୍ଟା ତମକୁ ଲେକ୍ଚର ଦିଆଯାଇଥିଲା। ତମର ଇଣ୍ଟରଭ୍ୟୁ ନିଆଯାଇଥିଲା, କିନ୍ତୁ I am not satisfied. ମୁଁ କହିଥିଲି, ମୁଁ କହିଲି, ରଶ୍ମି, ତମେ ଯଦି ଏଇଭଳିଆ ରହିଯିବ ତ ନାଇଁ, now the time is to fight back. Already ତମେ 50% ମେନ୍ କୁ ଯାଇଛ, ମାନେ your probability is 50%। ତମର ଆଉ 50% ଏଇଟା ଡିପେଣ୍ଡ ଅପନ୍ you. ତମ ପର୍ସନାଲିଟିକୁ you should talk as a ମାନେ OAS officer, you should ମାନେ address to a gathering fearless. A leader should be fearless. ତ ଏଇ ଯୋଉ କହିକି ଯାଇଥିଲି ତମକୁ, ତମେ ମାନେ କାନ୍ଦିକି ଯାଇଥିଲ ସେଦିନ। ମୁଁ ବି ଟିକେ ମାନେ ଫିଲ୍ କଲିନି ଭଲ, କାହିଁକି ନା ମୁଁ କାହାକୁ ଏତେ ମାନେ କହେନି, ମାନେ ରାଗେ। କାରଣ କଣ, ମୁଁ ସେଇଥିପାଇଁ ତମକୁ କହିଲି କି this girl is actually struggling like 2 years. Now the time is to fight back. Still ତମେ ସେଇ ଡରଟା ତମ ମନରେ ଥିଲା କି ନାଇଁ, ପୁଣି ସେଇ ଯୋଉ ଡରଟା। ମୁଁ ତମକୁ ତିନି ଥର ଇଣ୍ଟରଭ୍ୟୁ କରିଛି, ତମକୁ କଣ୍ଟିନ୍ୟୁଅସଲି କହିଛି ଯେ ରଶ୍ମି, you raise your voice, be fearless, because ତମେ ସୋସାଇଟିରେ କିଛି କରିବାକୁ ଯାଉଛ, your leadership will be reflect in your character, your personality. ତ ତାପର ଦିନ ରଶ୍ମି ଆସିଲେ, କିନ୍ତୁ ବହୁତ ପିଲାଙ୍କର ମାନେ ଇଣ୍ଟରଭ୍ୟୁ ଚାଲିଥିଲା। ମାନେ ସିଏ ଜଗିଲେ, ମୁଁ ମାନେ ମାର୍କ କରିଛି, ସିଏ ଆସିଲେ ଗୋଟେରେ, 2ଟା ଗଲା, 3ଟା ଗଲା, 4ଟା ଗଲା, 4:30ରେ ସେ ଇଣ୍ଟରଭ୍ୟୁ କହିଲେ, ସାର୍, ମୁଁ କେବଳ ଆପଣଙ୍କ ପାଖରେ ଆଉ ଗୋଟେ ଥର ଇଣ୍ଟରଭ୍ୟୁ ଦେବି, ଗୋଟେ ଥର। ତାପରେ ସିଏ, ମୁଁ କହିଲି କେହି ନାହାନ୍ତି, ମୁଁ ଯଦି ଏକା, ପ୍ୟାନେଲ ନାହାନ୍ତି, if you okay, I am continuously ମାନେ ମୁଁ ଏକା ଇଣ୍ଟରଭ୍ୟୁ ନେବି। I think ସେଇଟା ଆମେ ନେଇଥିଲେ, କିନ୍ତୁ ବଟ୍ I really ସରପ୍ରାଇଜଡ, ଯୋଉ ଯୋଉ ପିଲାଟା ଗୋଟେ ଦିନ ପୂର୍ବରୁ ଯୋଉ ଭଳିଆ ଥିଲା, 180 ଡିଗ୍ରୀ ତମେ ଚେଞ୍ଜ ହେଇଯାଇଥିଲ। ତ କଣ ମାନେ ତମେ ଏମିତି କଣ ଫିଲ୍ କଲ ଯେ ମାନେ ତମର ପୁରା ସଡନଲି ଚେଞ୍ଜ କେମିତି ହେଇଗଲା? ଆମେ ରିଅଲି ସେଇଦିନ ତ ମୁଁ କହିଥିଲି କି ରଶ୍ମି, I really ମାନେ ମାନେ ଫିଲ୍ କରିପାରିଲି ଆଜି ତମେ ଗୋଟେ ପ୍ରପର ଇଣ୍ଟରଭ୍ୟୁ ଦେଲ। ତମର ମନେ ଥିବ କି ନାହିଁ, ବଟ୍ ମାନେ ମୁଁ ଏଇ ଇନସିଡେଣ୍ଟ ଟା ମନେ ରଖିଛି ଯେ ମୁଁ ସେଦିନ ତମକୁ ଗାଳି ବି ଦେଇଥିଲି ଯେ ହଁ। ଏଇ ନିହାତି ଭାବରେ ସାର୍, ସାର୍ ମନେ ଅଛି। ଆପଣ ଯୋଉ କହିଲେ, ତାପରେ କହିଲେ କଣ, ଆଉ ଥରେ ଏଇ ସାଇକେଲରେ ପଶିବା ପାଇଁ ତମେ ଚାହୁଁଛ? ସେଇ ଯୋଉ ସାର୍ ୱାର୍ଡ, ତାପରେ ମୁଁ ମନେ ପକେଇଲି ସବୁ ଜିନିଷ। ନା ନା, ମୁଁ ଆଉ ମୋର ପେସେନ୍ସ ନାହିଁ। ପୁଣି ଆଗକୁ ବହୁତ କାମ ବାକି ଅଛି। ତ ମୁଁ ଯାହା ବି ହଉ ସାର୍ଙ୍କୁ ମୁଁ ଖୁସି କରିବି ଆଉ ମୁଁ ସାର୍ଙ୍କୁ ସାଟିସ୍ଫାଇ କରିକି ହିଁ ରହିବି। ସାର୍ ମୋ ଉପରେ ଯାହାହେଲେ ବି ଅପସେଟ୍ ହେଲେ, ମାନେ ତାଙ୍କ ସେ ବି ଚାହୁଁଛନ୍ତି କି ତାଙ୍କ ଷ୍ଟୁଡେଣ୍ଟ କି ତାଙ୍କ ପିଲା ସେ ପାଇଯାଆନ୍ତୁ, ସେ ଆଉ ସେଇ ସାଇକେଲରେ ନ ପଶନ୍ତୁ କି ନ ଟେନସନ ନିଅନ୍ତୁ। ତ ସେଥିପାଇଁ ସାର୍ ଯଦି ନିଜର ଜବ୍ କରିକି ଏତେ ସବୁ କାମ ମ୍ୟାନେଜ କରିକି ବି ସେ ଆମ ପାଇଁ ଏତେ କମ୍ ଲୋ କଷ୍ଟରେ, ମାନେ କିଛି ନୁହଁ ସାର୍, ସେଇ କୋଚିଂ ସେଣ୍ଟର ଅନୁସାରେ ଆପଣଙ୍କର ମାନେ କଣ ଫି, ମାନେ କିଛି ବି ନୁହଁ, ମାନେ କିଛି ନୁହଁ ସହ ସମାନ। ତ ସେଠି ଏତେ ଯଦି ଆପଣ ସାକ୍ରିଫାଇସ୍ ଆମ ପାଇଁ କରୁଛନ୍ତି, ଆମେ ବି ସାର୍ ସେତିକି ହବା ଦରକାର, ନିଜକୁ ଚେଞ୍ଜ କରିବା ଦରକାର। ଆଉ ମୁଁ ନିହାତି ଭାବରେ କରିବି। ଆଉ ସେଦିନ ମୁଁ ସାର୍ ଗଲି ଆଉ ବସିଲି ବହୁତ ସମୟ। ମୁଁ କହିଲି, କଣ କଲେ ମୋ ଟନ୍ ଆକ୍ଚୁଆଲି ରେଜ୍ କରିବ, ମୁଁ ଆଉ ଟିକେ ଜୋରରେ କହିପାରିବି? କହିଲି, ନା, ମୁଁ ପାରିବି, ମୁଁ ପାରିବି, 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 all is well, all is well, ଏଇ ଟାଇପର ସାର୍ ମାନେ କହିକି, ମାନେ ସାର୍ ନିଜକୁ ମୁଁ କହିଲି, ନା, ମୁଁ କରିପାରିବି, ମୁଁ ସାର୍ କରିପାରିବି। ମୁଁ ଭଗବାନଙ୍କୁ ବି ସ୍ମରଣ କଲି। କହିଲେ, ଭଗବାନ, ମତେ ଶକ୍ତି ଦିଅ, ମୁଁ କହିପାରେ। ମୁଁ ଏଇ ପୋଷ୍ଟ ପାଇଁ ମୁଁ ଆକ୍ଚୁଆଲି ମାନେ ଯେତିକି ଦରକାର, ଯେତିକି ଡିଜର୍ଭ, ସେତିକି ମୁଁ ହେଇପାରେ। ନହେଲେ ମତେ ବି ସାଟିସ୍ଫାଇ ଲାଗିବନି। ମୁଁ ଯଦି ସେ ଜବ୍ ପାଇଲି ବି, ମୁଁ ଯଦି ସେ ଜବ୍ କୁ ଡିଜର୍ଭ କରୁନି, ତାହେଲେ ମତେ ନିଜକୁ ବି ସାଟିସ୍ଫାଇ ଲାଗିବନି ଯେ ଆକ୍ଚୁଆଲି ମୁଁ ଏ ଜବ୍ ପାଇଁ ଫିଟ୍ ନୁହଁ ବୋଲି। ତ ସାର୍, ନେକ୍ସଟ ଦିନ ସାର୍ ମୁଁ ଗଲି। ଯେତେ ସମୟ ସାର୍ ମାନେ ଅପେକ୍ଷା କରିବା କଥା କରାନ୍ତୁ, କିନ୍ତୁ ମୁଁ ଦେଇକି ଯିବି, ଦେଇକି ଯିବି ଆଉ ଏନର୍ଜିର ସହ ଦେଇକି ଯିବି। ଆଉ ଆଉ ଯାହା କ୍ୱେଶ୍ଚନ ପଚାରିବେ, ପ୍ରେଜେନ୍ସ ଅଫ ମାଇଣ୍ଡରେ ମୁଁ ନିଶ୍ଚିତ ଭାବେ କହିବି। ଆଉ କହିଲି ବି ସାର୍, ଆଉ ଆପଣ ବି ସେଦିନ ଖୁସି ହେଲେ। ମତେ ବହୁତ ଭଲ ଲାଗିଲା। ଆଉ ସେଇ ଏନର୍ଜି, ସେଇ ଏନର୍ଜେଟିକ ୱେରେ ବି ସାର୍ ମୁଁ ଆପଣ ଯାହା ଯାହା ଡିରେକ୍ସନ ଦେଇଥିଲେ, ସମସ୍ତଙ୍କୁ I contact କରିବ ଆଉ ସ୍ମାଇଲିଂ ଫେସରେ ଦେବ, ରେଜ୍ ଭଏସ କରିବ, ସେଇ ଏକା ଜିନିଷ ମୁଁ ସାର୍, ମୁଁ ଓପିଏସସି ବୋର୍ଡରେ ବି ସାର୍ ସେଇ ଟାଇପର ଦେଇଛି। ଆଉ ମୁଁ ଯେତେବେଳେ ମୁଁ ଫାଷ୍ଟଲି ଶୁଣିଥିଲି ଯେ ମୋର ବୋର୍ଡ 1 ପଡିଥିଲା, ତ ସତ୍ୟଜିତ ସାର୍ ଥିବେ ଆଉ ସେମାନେ ତ କୋପରେଟିଭ, ମୁଁ ଯେତିକି ମେସେଜ ମୁଁ ଦେଖିଥିଲି। ତ ସେ ଭିତରକୁ ଗଲା ବେଳକୁ ଫାଷ୍ଟ ନିରଞ୍ଜନ ସାହୁ ଅଛନ୍ତି ଚେୟାରମ୍ୟାନ ଆଉ ଦି ଜଣ ବସିଛନ୍ତି ସାର୍। ତ ମୁଁ ଫାଷ୍ଟ ଦେଖିକି କହିଲି, ମୁଁ କଣ ଭୁଲ ବୋର୍ଡରେ ବସି ଆସିଲି କି? ଆଉ ଏଇଟା ତ ମୋ ବୋର୍ଡ ନୁହଁ। ଫାଷ୍ଟ ଦେଖିଲି, ତାପରେ ସିଏ ଟୋଟାଲି ମାନେ ତାଙ୍କ ମୁହଁରେ ସ୍ମାଇଲିଂ ନୁହଁ କି ଚାର୍ମିଂ ନୁହଁ କି କିଛି ନୁହଁ। ମୁଁ ଜାଣିନି ସେମାନେ ଇଣ୍ଟେନସନାଲି ମତେ ପ୍ରେସର ବିଲ୍ଡ କରିବାକୁ ଦଉଥିଲେ କି କଣ। ମୁଁ ଦେଖିକି ମୁଁ ବସି ପଡିଲି। ତ ସିଏ ମୁଁ ତ ମନେ ଅଛି, ମୁଁ ପୁରା ଭାବିକି ଅଛି, ମୁଁ ଯାହା ବି ହେଇଯାଉ, ମୁଁ ଆନ୍ସର ନ କହିପାରିଲେ ବି ନାହିଁ, ଆନ୍ସର ମୋର ନଲେଜ ଟେଷ୍ଟ କରୁନାହାନ୍ତି, ମୁଁ କେବଳ ବସିବି ଆଉ ହସିବି। ହସିକି ମୁଁ ଯାହା କହିବି ହସିବି, ଯାହା ଭୁଲ କହିଛି ମୁଁ ସେ କଥା ମୁଁ ଧରିବି। ତ ମୁଁ ସେଇଠି ମୁଁ ବସିଥାଏ। ମତେ ବହୁତ କ୍ୱେଶ୍ଚନ ପଚାରିଲେ, ଯୋଉ କ୍ୱେଶ୍ଚନ ମୁଁ ଆନ୍ସର ବି କରି କହିପାରିଲିନି। ମତେ ପଚାରିଲେ, ଆମର ଓଡିଶାରୁ କୋଉଠିକି ଯାଉଥିଲେ ବଣିଜ ବେପାର କରିବା ପାଇଁ? ତ ମୁଁ କହିଲି, ସାର୍, ଜାଭା, ସୁମାତ୍ରା। ତ କେବେ ଯାଉଥିଲେ ମତେ ପଚାରିଲେ, ମାନେ କୋଉ ମସିହା ବେଳକୁ? ମୁଁ କହିଲି, ସାର୍, ମିଡିଭାଲ ପିରିୟଡରେ ଯାଉଥିଲେ, କିନ୍ତୁ ସାର୍ କେବେ ଯାଉଥିଲେ, ମୁଁ ଏକ୍ଜାକ୍ଟଲି କୋଉ ପର୍ଟିକୁଲାର କୋଉ ଇୟରରେ ଯାଉଥିଲେ କୁହ। ମୁଁ କହିଲି, sir, sorry sir, I M not able to recall ନାଉ। ଦେନ୍ ପୁଣି ପୁଣି କିଛିଟା କ୍ୱେଶ୍ଚନ ପଚାରି ସାରିଲା ପରେ ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲେ, ଗୋଟେ ଟ୍ରାଇବର ନାଁ କୁହ ଯିଏକି ଓଡିଶାରେ ବର୍ତ୍ତମାନ ଅଛନ୍ତି ଆଉ ସେମାନେ ତାଙ୍କର ନାଁ ବେଦ ପୁରାଣରେ ବି ମାନେ ଲିଖିତ ଆକାରରେ ମାନେ ଆମେ ପ୍ରୁଫ ପାଇପାରିବା ଯେ ସେମାନେ ଥିଲେ ବୋଲି। ତ ସେଇ ଟ୍ରାଇବର ନାଁ କୁହ। ତ ସେଇ ଟ୍ରାଇବ ମୋ ମାଇଣ୍ଡ, ମୁଁ ବି ଜାଣିଛି ଶବର ଟ୍ରାଇବ, କିନ୍ତୁ ସେ ସମୟରେ ଟୋଟାଲି ମାନେ କିଛି ବି ମୋ ମାଇଣ୍ଡକୁ ଆସିଲାନି। ତ ସେ ସମୟରେ ବି ମୁଁ ସରି କହିଲି ଆଉ ସେଇଟା ବି ମୁଁ ହସିକି କହିଲି। ଆପଣ ଯେମିତି କହିଥିଲେ କନଫିଡେନ୍ସ, ହଁ, ମୁଁ ଯଦି ମେନ୍ କ୍ଲିୟର କରିଛି, ପ୍ରିଲିମ୍ କ୍ଲିୟର କରିଛି, ଅବଭିୟସଲି ମୋ ପାଖରେ ନଲେଜ ଅଛି। ହୁଏତ ଏ ସମୟରେ ମନେ ନ ପଡିପାରେ। ଆପଣ ଯୋଉ ଟାଇପର କହିଥିଲେ, ସେଥିରେ ତ ମତେ ନଲେଜ ଟେଷ୍ଟ କରୁନାହାନ୍ତି ନା, ମୋର ପର୍ସନାଲିଟି ଟେଷ୍ଟ କରୁଛନ୍ତି। ତ ସେଥିରେ ବି ମୁଁ ହସିକି କହିଛି। ଆଉ ଯେତେବେଳେ ଅନ୍ୟ କ୍ୱେଶ୍ଚନ ବି, ମତେ କମ୍ପ୍ୟୁଟର ସାଇନ୍ସ ବି ଗୋଟେ କ୍ୱେଶ୍ଚନ ପଚାରିଲେ, ବିగ్ ଡାଟା, ସେଟା ବି ମୁଁ କହିପାରିଲିନି, ତାପରେ ବି ମୁଁ ହସିଛି। କିନ୍ତୁ ସେମାନେ ସାର୍, ତିନି ଜଣ ସାର୍ ମତେ ନା ଟିକେ ସ୍ମାଇଲ ଦେଇଛନ୍ତି, ନା ହସିଛନ୍ତି, ନା ମତେ କହିଲା ବେଳକୁ ବି ଜଣେ ସାର୍ ସିଏ ତାଙ୍କ ତଳକୁ ମୁହଁ କରିକି ମାନେ ଯେମିତି ଆଭଏଡ କଲା ବେଳେ, ମୁଁ କହିଲି, ଠିକ ଅଛି, ମୁଁ ମୋର ପ୍ରେଜେଣ୍ଟ ମୁଁ ଭଲ ଭାବରେ ଦେବି, ତେଣିକି ଯାହା ବି ହଉ। ତ ସାର୍, ମୁଁ କନଫିଡେନ୍ସ ସହ କହିଛି, ଜୋର ପାଟିରେ କହିଛି ଆଉ ହସିକି କହିଛି। ସାର୍, ଯଦି ମୁଁ ନ କହିପାରୁଛି, ତା ସହିତ ବି ମୁଁ ହସିକି, ମାନେ ମତେ ମୋ ଆଡୁ ଲାଗୁଥିଲା ମୁଁ ମାନେ କଣ, ମାନେ ସେଠୁ ବାହାରି ସାରିଲା ପରେ ମୁଁ କହିଲି, କଣ ଯେ ମାନେ ଏମିତି ବି ଫେକ୍ ମାନେ ହସ ବି ମାନେ ଦେବା ପାଇଁ ପଡେ ଜୀବନରେ ଥରେ ଥରେ। ସାର୍, ସେଇ ଜିନିଷଟା ମୁଁ ଯାହା ବି ହଉ ସାର୍, ଓଭରାଲି ରେଜଲ୍ଟ ସାର୍ ବହୁତ ଭଲ ପାଇଲି। ଆଉ ଏଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନ ସାର୍ ବହୁତ ହିଁ ଅଛି। ଆଉ ମୁଁ ରିଅଲି ସାର୍, ହାର୍ଟରୁ ମୁଁ ମାନେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣଙ୍କର ହାତ ବହୁତ ସାର୍ ଏଥିରେ। ରଶ୍ମି, ରିଅଲି ଏଇଟା ଗୋଟେ ଯୋଉ ଗୋଟେ ଷ୍ଟୋରି, ମତେ ଲାଗିଲା କି ଲାଷ୍ଟ ମାନେ I think ମାନେ ଏଇ କ୍ଲାସଟାର ମାନେ ମତେ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ମାନେ ରିଅଲି ମାନେ ମାନେ ତମ ଷ୍ଟୋରି ଶୁଣୁନଥିଲି, ଏଇଟା ଗୋଟେ ମତେ ଲାଗିଲା କି ଗୋଟେ ମାନେ ଫିଲ୍ମର ଗୋଟେ ରିଅଲ ଲାଇଫର ଗୋଟେ ଷ୍ଟୋରି, ଯୋଉଟା ଗୋଟେ ଫିଲ୍ମ ଦେଖୁଛି, ଗୋଟେ ଷ୍ଟ୍ରଗଲ କାହାଣୀ ଗୋଟେ। ମାନେ ଏଇଟା ଗୋଟେ ତମର ଲାଇଫଟାକୁ ମୁଁ ଯଦି ଗୋଟେ ଗୋଟେ ପିକ୍ଚର ଦେଖିବି, ଇଟ୍ is a film. ମାନେ ଗୋଟେ ପିଲା ଯିଏକି ଗୋଟେ ସୋସାଇଟିରେ ଯେମିତିକି ସବୁ ଷ୍ଟ୍ରଗଲ ଆଜ୍ଞା ସାର୍, ଟିକେ ସାର୍, ମୁଁ ଖାଲି ଟିକେ କହିବି। ବର୍ତ୍ତମାନ ଯେତେବେଳେ ସାର୍, ମୋର ଯେତେବେଳେ ଆକ୍ଚୁଆଲି ନ୍ୟୁଜରେ ବାହାରିଲା, ତ ମୁଁ ତ ସାର୍ ଘରକୁ ବି ମାନେ କହିବା ପାଇଁ ସମୟ ପାଇନଥିଲି। ତ ସେ ଫୋନ କରିଥିଲି ବାପାଙ୍କୁ, ଉଠେଇ ପାରିଲେନି। ସିଏ ଦେଖିକି ବାପା ବୋଉ ସମସ୍ତେ ମାନେ ତାଙ୍କ ଆଖିରୁ ମାନେ ଲୁହ ଖସିଗଲା ଯେ ମୋ ଭଉଣୀ କହୁଛି, ତୁ କଣ କଲୁ କଲୁ ତ ପୁଣି ଏମିତି କଲୁ? ସେ ସାର୍ ଯୋଉ ମାନେ ଖୁସିରେ ମାନେ ସାର୍, ମୁଁ ତାଙ୍କ ମୁହଁରେ ସେଇ ଖୁସି ସାର୍, ସେଇ ଖୁସି ଦେଖିବା ପାଇଁ ମୁଁ ଚାହୁଁଥିଲି। ଆଉ ସେଇ ଖୁସି ସାର୍ ଆଜି ମୁଁ ଦେଇପାରିଛି ତାଙ୍କ ମୁହଁରେ। ସେଥିପାଇଁ ମତେ ସାର୍ ବହୁତ ହିଁ ନିଜକୁ ହିଁ ବହୁତ ଖୁସି ଲାଗୁଛି ସାର୍। ଆଉ ମୁଁ ସେଇଟା ଏବେ ସାର୍, ଆମର ଗୋଟେ ଜିନିଷ ସମସ୍ତେ କହୁଛନ୍ତି ନା, ସେ କହିଲା ଆଉ କରିକି ଦେଖେଇଲା ସେଇ ଜିନିଷ। ତ ସେଥିରୁ ବି ସାର୍ ବହୁତ ମାନେ ଯୋଉମାନେ ପଢିବା ପାଇଁ ସାର୍ ରହି ଯାଉଛନ୍ତି, ପଢିବା ପାଇଁ ସାହସ କରିପାରୁନାହାନ୍ତି, କି ଯୋଉ ଯାହାର ବାପା ମା ଚାହୁଁନାହାନ୍ତି ଯେ କାଳେ ହବ ନହବ, ଫ୍ୟୁଚର ଅନପ୍ରେଡିକ୍ଟେବୁଲ, ତ ସେଇ ଜିନିଷଟା ସେମାନେ ତ ମୁଁ କହିବି ସାର୍, ନିଶ୍ଚିତ ଭାବେ ସେମାନେ ଇନ୍ସପାୟାର ହେଇଥିବେ। ଆଉ ତାଙ୍କ ପିଲାମାନଙ୍କୁ ବି ସେମାନେ ଯେମିତି ଅଧାରୁ ତାଙ୍କ ଫ୍ୟୁଚର ନଷ୍ଟ ନ କରିବେ, ମୁଁ ଭାବୁଛି ନେକ୍ସଟ ଟାଇମ ସେମାନେ ବି ମାନେ ଆଗକୁ ଯିବା ପାଇଁ ଚାହିଁବେ ସାର୍। ରଶ୍ମି, I think ମୋ ଲାଇଫରେ ମୁଁ ଯଦି ଦେଖିବି ଗୋଟେ ବେଷ୍ଟ ମାନେ ଯଦି କନଭରସେସନ ମୋ ଲାଇଫର, this is one of the best conversation I ever had with anyone. ମାନେ ଗୋଟେ ମତେ ଗୋଟେ ପୁରା ଟୋଟାଲ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିଲା, ଗୋଟେ ମାନେ ରିଅଲ କାହାଣୀ, ଯିଏକି ଗୋଟେ ପିଲାଟେ ଷ୍ଟ୍ରଗଲ କରିକି ସବୁ ଷ୍ଟେପରେ, ଯିଏକି ଗ୍ରାଉଣ୍ଡ ଜିରୋରୁ ମାନେ ଯୋଉ ପିଲାମାନେ ଭାବନ୍ତିନି ଯୋଉ କଥା, ତମେ you have did it, you done it, you destroy all the myth କି ଗୋଟେ ହାଇଲି ଟ୍ୟାଲେଣ୍ଟେଡ ପିଲା ଦରକାର। That myth is also destroyed କି ନାଇଁ, ତମର ନଲେଜ ଥିଲେ ତମେ କରିପାରିବ, ଗୋଟେ ଆଭରେଜ ପିଲା କରିପାରିବ ନାହିଁ। You are a burning example. ସବୁ ଷ୍ଟ୍ରଗଲ ପଛରେ ନିଜ ଉପରେ ଭରସା ନଥାଇକି, ଦୁଇ ଦୁଇ ଥର ଫେଲ ହେଇକି ଯେ ତମେ କରିପାରିବ କି ନାହିଁ, ପେସେନ୍ସ ଗୋଟେ ନିହାତି, ଯୋଉଟା କି ଗୋଟେ ସିଭିଲ ସର୍ଭାଣ୍ଟ ପାଖରେ କଣ ଦରକାର ଯେ ଥରେ ଦୁଇଥର ଫେଲ ହେଲା ପରେ how you are handling your failure, ସେ ଯୋଉ ଫେଲିଓର ଟାକୁ କେମିତି ହ୍ୟାଣ୍ଡେଲ କରୁଛ, that is matter. ତମେ ୱିନିଂ ତ ଯିଏ କରିଦବ ତ ସିଏ କରିଗଲା। ଥରେ ଦୁଇଥର ଫେଲ ହେଲା ପରେ how you are handling your failure, ତାପରେ ତମେ ଯଦି ଫାଇଟ୍ ବ୍ୟାକ୍ କରିବାର ସ୍ପିରିଟ ରଖୁଛ, ଷ୍ଟାଣ୍ଡ ଅପ୍ ହବାର ସ୍ପିରିଟ ରଖୁଛ, that is the most important thing. ମୁଁ କହିବି ରିଅଲ ୱିନର ସିଏ ଯିଏ କି ଫେଲ ଦିଥର ଫେଲ ହେଲା ପରେ ୱିନିଂ କରିବାର ମାନେ ସ୍ପିରିଟ ରଖୁଛି ନିଜ ପାଖରେ ଆଉ ଫାଇଟ୍ ବ୍ୟାକ୍ କରୁଛି। So I think many people I have ମାନେ ସିନ୍ ମାଇ ଲାଇଫ୍, ମାନେ ଯୋଉ ଷ୍ଟୋରିଟା ତମେ କହିଲ ନା ଏଠି, ଯେ ମୁଁ କହିବି ଯେ ଏଇଟା ରହିବ ସବୁଦିନ ପାଇଁ, ସବୁ ପିଲାଙ୍କ ପାଇଁ ଗୋଟେ ଇନ୍ସପିରେସନ ରହିବ, ଯୋଉମାନେ ଡାଉଟ୍ କରିଛନ୍ତି କି କରିପାରିବେନି। ଯଦି ରଶ୍ମି who don't know what is the meaning of mutiny and he clear with rank 3, then I think any people in Orissa, average student ହୁଅନ୍ତୁ, କିଏ ବି ହୁଅନ୍ତୁ, they can do, ଯଦି ତମେ ତମ ନିଜ ଉପରେ ବିଲିଭ ରଖିବ, ଫାଇଟିଂ ସ୍ପିରିଟ ରଖିବ। ତ ସେଇଟା ହଉଛି the most important thing, ଯୋଉଟା କି ମାନେ you ମାନେ ଟିଚ୍ ଏଭ୍ରି ୱାନ୍ ଅସ୍। ମୁଁ କହିବି ଯେ ଏଇଟା ଗୋଟେ କ୍ଲାସ୍ ନଥିଲା, ଏଇଟା ହଉଛି ଗୋଟେ biggest lesson for all the civil servant ଯୋଉମାନେ କି ଆମେ ପ୍ରିପେୟାର କରୁଛେ। ତ ମାନେ ଏଇଟା ଗୋଟେ ନିହାତି ରହିବା ଦରକାର ଯେ ସିଭିଲ ସର୍ଭିସ ପ୍ରିପାରେସନ ପାଇଁ ତମ ପାଖରେ ସେଇ ଯୋଉ କ୍ୱାଲିଟିଟା ରହିବା ଦରକାର। ଯଦି ତମ ପାଖରେ ନିଜେ ସେ କ୍ୱାଲିଟି ଡେଭଲପ କଲ କି ରେଜିଷ୍ଟାନ୍ସ ହେଇପାରିବ, ତାହେଲେ ତମେ ଡେଫିନେଟଲି ହବ। Thank you so much, ରଶ୍ମି। ମାନେ ରିଅଲି I ଗ୍ଲାଡ କି ମୁଁ ବି ଫର୍ଚୁନେଟ କି have you in our life, the ଯୋଉ ଟିମ୍ ରେ ଆଉ ତମ ସାଙ୍ଗରେ ମୁଁ ଯେତିକି ବି ଇଣ୍ଟରାକ୍ସନ ହେଇଛି, ଆମେ ରିଅଲି ମାନେ ସବୁଥିରେ ମେ ବି ମୁଁ ତମକୁ ମାନେ କୌଣସି ପାଇଁ ନିଜର ଭାବିକି ତମକୁ ମେ ବି ସମଟାଇମ୍ସ ମୁଁ ତମକୁ ହାର୍ସ ୱାର୍ଡ ବି କହିଥିଲି, ନାଇଁ ତମେ କାହିଁ କରୁନ, ଇଏ କରୁନ, ଗାଳି ଗୁଲଜ କରେ। ବଟ୍ I think ଏଇଟା ହଉଛି ମୋର ରାଇଟ୍, ମୁଁ ସବୁବେଳେ ତମକୁ କହିପାରିବି ସେଇଟା। Okay, and really it will be definitely ହଉଛି ଆମର କଣ ଗୋଟେ great inspiration to all of you. Okay, so thank you so much. I think I will take one more name, Rubina. So Rubina also, I think, Rubina, are you there? Sir, Pradosh is asking something. Pradesh. Yeah, Pradesh first, Pradesh, yeah. Sir, ମୁଁ ମ୍ୟାଡାମ ରଶ୍ମି ମ୍ୟାମଙ୍କ ବିଷୟରେ କହିବାକୁ ଚାହୁଁଛି ଟିକେ। ହଁ। ମୁଁ ଯେତେବେଳେ ଆସିଥିଲି, ମ୍ୟାଡାମ, ମୁଁ, ଚନ୍ଦ୍ର ଗୋଟେ ରୁମରେ ଥିଲୁ। ମ୍ୟାଡାମ ସେତେବେଳେ କାନ୍ଦୁଥିଲେ ସେଇଠି। ଜଷ୍ଟ ମ୍ୟାଡାମଙ୍କୁ ସରି ଆସିଛି। ସାର୍, ଆଜି ମ୍ୟାଡାମଙ୍କର ଏଇ ଷ୍ଟୋରି ଶୁଣିକି ମତେ ମାନେ ମୁଁ ଲାଗୁଛି ମୁଁ କିଛି ନାହିଁ ମ୍ୟାଡାମ ଆଗରେ। ମାନେ ଲିଟରାଲି ଛିଡା ହେବା ପାଇଁ ତାଳି ମାରିବାକୁ ଇଚ୍ଛା ଲାଗୁଛି ଯାହା। ରିଅଲି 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 ହଉଛି ରଶ୍ମି, you are ମାନେ ସମ ମ୍ୟାଡାମଙ୍କର ଏଇ ଷ୍ଟୋରି ମ୍ୟାଡାମ ଲାଗିଲା ସାର୍, ଷ୍ଟ୍ରଗଲିଂ କଣ ଲାଇଫରେ ସେ ଆକ୍ଚୁଆଲି ସାର୍ ଶିଖିଛନ୍ତି ସାର୍। ବହୁତ ସାର୍, ବହୁତ ଶିକ୍ଷା ମିଳିଲା। ମୁଁ ରିଏଲି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। Yeah. ସମସ୍ତଙ୍କ ମାନେ ମୁଁ କହିବି ଯେ ଏଇଟା ଗୋଟେ ମାନେ ମତେ ତ ଲାଗିଲା କି ଗୋଟେ ମୁଁ ମାନେ ଗୋଟେ ଫିଲ୍ମ ଦେଖିଲି କି ମାନେ ଗୋଟେ ଷ୍ଟୋରି ଯୋଉଟା କନେକ୍ଟେଡ ହେଇକି ମାନେ ପୁରା ଯାଏ କି ଯୋଉଥିରେ ଇମୋସନ ଅଛି, ଯୋଉଥିରେ ମାନେ ମାନେ ଗୋଟେ ମାନେ ପୁରା କନେକ୍ଟେଡ ଷ୍ଟୋରି ଥିଲା। ତାଙ୍କର sir each real story ତ। ଇଚ୍ ୱାର୍ଡ ସାର୍, ଟ୍ରୁନେସ୍ ସାର୍, ସେଟା ଦେଖାଯାଉଛି ସାର୍। ତାଙ୍କ ୱାର୍ଡରେ ଟ୍ରୁନେସ୍ ଦେଖାଯାଉଛି। ବହୁତ ଇନ୍ସପିରେସନ। ମୁଁ ସାର୍ ବହୁତ ତାଳି ମାରିବାକୁ ଚାହୁଁଛି ସାର୍। ବହୁତ ଇନ୍ସପିରେସନ ଲାଗିଲା। Thank you. Sir. Thank you so much. Sir, ଏଇଠି ସାର୍, ଏଇଠି ରଶ୍ମିଙ୍କର ଗୋଟେ କଥା, ଇଣ୍ଟରଭ୍ୟୁ ସରିଥିଲା ସେଦିନ ଆପଣ ଯେଉଁ ଗାଳି ଦେଇଥିଲେ କିମ୍ବା ସେ ମେଇନ୍ର ସାର୍ ଯେଉଁ ଏକ୍ଜାମ୍ର ପୂର୍ବରୁ ସିଏ ଯେଉଁ ରାତିରେ ଗୋଟେ ଇମୋସନାଲି ଡାଉନ୍ ଥିଲେ, ସେ ମୁମେଣ୍ଟରେ ଯେଉଁ ଆପଣଙ୍କର ଯେଉଁ ଲାଷ୍ଟ ମୁମେଣ୍ଟ ଟିପ୍ସ, ସେଇଠି ସିଏ କହୁଥିଲେ ଯେ ଭାଇ, ମୁଁ କେମିତି ବି ଯିବି, କିନ୍ତୁ ଫାଇନାଲ୍ ରାଉଣ୍ଡରେ ସାର୍ଙ୍କୁ ବି ମୁଁ ଯଦି ଖୁସି କରିଦେଉଛି, ଦେନ୍ ମୁଁ ଓପିଏସ୍ସି ପାଇଯିବି। ସେ ସେଇଥିପାଇଁ ସାର୍ ତା ପରଦିନ ବାରମ୍ବାର ରାତି 3ଟା 4ଟା ଯାଏଁ ମିରର ଆଗରେ ପ୍ରାକ୍ଟିସ୍ କରିଛନ୍ତି, ଲାଉଡ୍ ଭଏସ୍ରେ ପ୍ରାକ୍ଟିସ୍ କରିଛନ୍ତି ଆଉ ଆପଣ ଆଗରେ ଆସିକି ପ୍ରେଜେଣ୍ଟ ବି କରାଇଛନ୍ତି। ଆଉ ଯେତେବେଳେ ଲାଷ୍ଟରେ ଆପଣ କହିଲେ ଯେ ନାଇଁ, ରିଏଲି ମୁଁ ହ୍ୟାପି ରଶ୍ମି, ସିଏ ଏତେ ଖୁସି, ସିଏ କହିଲେ ମୁଁ ଓପିଏସ୍ସି ପାଇବି ନ ପାଇବି, ବଟ୍ ଦୀପକ ସାର୍ ଯଦି ଖୁସି ହେଇଗଲେ, ମୁଁ ଜାଣୁଛି ଯେ ଲାଇଫ୍ର ମ୍ୟାକ୍ସିମମ୍ ଜିନିଷ ମୁଁ ଆଚିଭ୍ କରିଗଲି। ସୋ Really, really ଆପଣଙ୍କର ମାନେ ଗାଳିଟା ତାଙ୍କ ପାଇଁ ତାଳି ହେଇକି ଆସିଛି ସାର୍ ଆଜି। ଚିରଞ୍ଜିତ, ମୁଁ ଗୋଟେ ଫିଲ୍ କରିପାରିଲି। Correct. ସେଇ ଦିନଟା ମୁଁ ବହୁତ ଫିଲ୍ କଲି। ମୁଁ କହିଲି ସେଦିନ, ରଶ୍ମି, you are definitely going to ମାନେ ମେକ୍ ଟୁ the final, ମୁଁ ଏଇଟା ତମକୁ ଗ୍ୟାରେଣ୍ଟି ଦେଇକି କହୁଛି। ଓକେ, ସେଇଦିନ ବି ମୁଁ କହିଥିଲି ତାଙ୍କୁ। Okay, but ମାନେ ସରପ୍ରାଇଜଲି, ଯୋଉଟା କି ସମସ୍ତଙ୍କୁ ଚକିତ କରିକି, ମାନେ ଏଇଟା ଏଇଥିପାଇଁ କରାଯାଇଛି ଯେ ଗୋଟେ ମାନେ ଭଗବାନଙ୍କର ବି ଗୋଟେ ଆଶୀର୍ବାଦ ଅଛି ଏଥିରେ କି ମେ ବି ସମସ୍ତଙ୍କ ପାଇଁ ଗୋଟେ ମାନେ ଇନ୍ସପିରେସନ ସୋର୍ସ ଏଇଟା ହେଇପାରେ। ଓକେ, ତ ସେଇଟା ସେଇଥିପାଇଁ, okay, thank you so much. ଏଇଟା ମୁଁ କହୁଛି, ଏଇଟା ସବୁଦିନ ପାଇଁ ରହିବ ରଶ୍ମି। ଓକେ, ରିଅଲି ଏଇଟା ହଉଛି ସମସ୍ତଙ୍କୁ, ମୁଁ କେତେ କଣ ହେଲା, ମୋ ହାତ ମାନେ କିଛି ସମୟ ପାଇଁ ମୁଁ ବି ଇମୋସନାଲ ହେଇଯାଇଥିଲି ବହୁତ। ରିଅଲି ଏଇଟା ହଉଛି ଗୋଟେ ଇନ୍ସପିରେସନାଲ ଷ୍ଟୋରି। You ମାନେ ପିଲା ସମସ୍ତେ ଇଣ୍ଟରଭ୍ୟୁ ଦିଅନ୍ତି କି କଣ ସକ୍ସେସ ଷ୍ଟୋରି କହନ୍ତି। It is not a success story, it is a true story. Okay, so thank you for this story, Rubina.